ଦେଖନ୍ତୁ ଆଜି ବୌଦ୍ଧ ଜିଲ୍ଲାରେ 39 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଜିଲ୍ଲାକୁ ଆଜି ସଟଡାଉନ ଘୋଷଣା କରାଯାଇଛି ତେବେ ସହରାଞ୍ଚଳରେ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ଏହା ସଟଡାଉନ ଘୋଷଣା କରାଯାଇ ନାହିଁ ଆଜି ଶନିବାର ହାଟ ବସିଛି ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ପଲସାଗୁଡ଼ା ହାଟରେ ଏଠି କିଭଳି ଭାବରେ ସ୍ଥିତି ରହିଛି କେଉଁମାନେ କେତେ ସଚେତନ ଅଛନ୍ତି ଆମେ ସିଧାସଳଖ ଭାବରେ ଦେଖନ୍ତୁ ବୌଦ୍ଧ ଜିଲ୍ଲାର ହେଉଛି କଣ୍ଟାମାଲ ପଲସାଗୁଡ଼ା ଶନିବାର ବଜାର ଏଠାରେ ଲୋକମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ମୁହଁକୁ ମୁହଁ ପରିବା ଘିନୁଛନ୍ତି ମୁହଁକୁ ମୁହଁ ଲଗେଇଛନ୍ତି ଏବଂ ସେମାନେ କିଛି ଲୋକ ପରିବା ଘିନୁଛନ୍ତି ଏବଂ ସେମାନେ ଲୋକଙ୍କ ସହିତ ସଚେତନ କେତେ ଅଛନ୍ତି କେତେ ନାହିଁ ଆମେ ଦେଖିପାରିବା ଦେଖନ୍ତୁ କିଭଳି ଭାବରେ ରହିଛନ୍ତି ଆଉ ପରିବା ବଜାରରେ ରହିଛନ୍ତି ଲୋକମାନେ ଏବଂ ସେମାନେ କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି ଆମେ ଯଦି ସିଧାସଳଖ ଭାବରେ ଯଦି ଦେଖିବା କିଛି ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କ'ଣ କହିବେ ଆଜ୍ଞା ଆଜି ଆପଣ ମାସ୍କ ପିନ୍ଧି ନାହାନ୍ତି କ'ଣ ପାଇଁ ପିନ୍ଧି ନାହାନ୍ତି ପଳାଏନି ଆରୁ ଦେଖନ୍ତୁ ଆପଣ ଯାହା ଦେଖୁଥିଲେ କି ସେ ବର୍ତ୍ତମାନ ମାସ୍କ ପିନ୍ଧି ନାହାନ୍ତି ଏବଂ ଏଠିକି ଆସିଛନ୍ତି କହିଲେ କହୁଛନ୍ତି ନା ମୁଁ ଘିନିବି ବୋଲିକିରି କହୁଛନ୍ତି ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି ଆଜ୍ଞା ଆପଣ କେତେ ସଚେତନ ଅଛନ୍ତି ଆପଣ ମାସ୍କ ପିନ୍ଧିଛନ୍ତି ଆଜ୍ଞା ମାସ୍କ ପିନ୍ଧା ହେଇଛି ସଚେତନ ରହିବାର ଲାଗି ଆଜ୍ଞା ଆଜ୍ଞା ସଚେତନ ନିଏ ହେଲେ ତ ସରକାର କହୁଛନ୍ ନା ସେଥିପାଇଁ ଆମେ ସଚେତନ ରହୁଛୁ ମାସ୍କ ପିନ୍ଧୁଛୁ ନିଜକୁ ସୁରକ୍ଷା ରଖିବା ପାଇଁ ଆମେ ସଚେତନ ରହୁଛୁ ନିଶ୍ଚିତ ଭାବରେ ଦେଖନ୍ତୁ ସେ ନିଜକୁ ସୁରକ୍ଷା ରଖିବା ପାଇଁ ସେ ସଚେତନ ଅଛନ୍ତି ଆମ ସହିତ ଆଉ ଜଣେ ପରିବା କିଣିବା ପାଇଁ ଆସୁଛନ୍ତି ଆମେ ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା ଆପଣ କେତେ ସଚେତନ ଅଛନ୍ତି ଆଉ ଯଦି ଦେଖିବା ସିଧାସଳଖ ଭାବରେ ଯୋଉ ପଲସାଗୁରା ବଜାରରେ ଲୋକ କେତେ ସଚେତନ ଅଛନ୍ତି ଦେଖୁନ୍ ଯେହେତୁ ସରକାର ସ୍ୱତନ୍ତ୍ର ସଟଡାଉନ ସହରାଞ୍ଚଳରେ କରିଛନ୍ ସେ ଗ୍ରାମାଞ୍ଚଳ ଯେହେତୁ ନାଇଁ କରି ଯେହେତୁ ଏଇ ହାଟଟା ଗ୍ରାମାଞ୍ଚଳରେ ବସିଛେ ତ ଏଇଟା ହାଟ ଚାଲିଛେ କିନ୍ତୁ ଲୋକେ ସଚେତନ ହେଇକରି ବହୁତ ଲୋକ ମାସ୍କ ପିନ୍ଧିଛନ୍ କିନ୍ତୁ ବହୁତ ଲୋକ ମାସ୍କ ନାଇଁ ପିନ୍ଧିବି କିନ୍ତୁ ସାମାଜିକ ଦୂରତା ଯେନ୍ଟା କୁହାଯାଉଛି ଲୋକଙ୍କ ଭିତରେ ସେଟା ସଚେତନତା ଯେନ୍ତା ହେବାର କଥା ନାଇଁ ହେଇପାରବାର ଲୋକେ ସଚେତନ ନାଇଁ ହେବାର ଆଉ ସାମାଜିକ ଦୂରତା ଯେନ୍ତା ମେଣ୍ଟେନ୍ ନାଇଁ କରବାର ସେଇଟା ହେଉଛି ବହୁତ ଖରାପ ଆଉ ସ୍ଥିତି ବହୁତ ସାଂଘାତିକ ଆଜି ଯେହେତୁ ଜିଲ୍ଲାରେ 39 ଜଣ ପଜିଟିଭ ବାହାରିଛନ୍ ସେଥିଲାଗି ସ୍ଥିତି ବହୁତ ସାଂଘାତିକ ଅଛି ଆଉ ଯେନ୍ ଜାଗାରେ ଯେନ୍ ପଲସା ଗୋଟା ଯେନ୍ ଆମର ହାଟ ବସିଛେ ଏଇ ଜାଗାରେ ବି ବହୁତ ପଜିଟିଭ ବାହାରିଛନ୍ ଯେନ୍ତାକି ସ୍ଥିତି ସାଂଘାତିକ ହେବାର ବହୁତ ଆଶଙ୍କା ରହିଛେ ନିହାତି ଭାବରେ ଯଦି ଦେଖିବା ବେଲେ ବୌଦ୍ଧ ଜିଲ୍ଲା ଏଇ କଣ୍ଟାମାଲ ବ୍ଲକର ଏଇ ଯୋଉ ପଲସାଗୁରା ରହିଛି ପଲସାଗୁରା ବଜାର ଅଞ୍ଚଳରେ ପାଖାପାଖି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏଠିକି କେହି ବି ପୋଲିସ ପ୍ରଶାସନ ମଧ୍ୟ ଆସିନାହାନ୍ତି କି ଯେ ତହସିଲଦାର ବି ଯେମିତି ମାସ୍କ ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏହି ସ୍ଥାନକୁ ସେ ବର୍ତ୍ତମାନ ସୁଦ୍ଧା ବି ଚେକିଂ କରିବା ପାଇଁ ଆସିନାହାନ୍ତି ଯାହାକି ଏବେ ବର୍ତ୍ତମାନ ସ୍ଥିତି ସାଂଘାତିକ ହେବାର ସମ୍ଭାବନା ରହୁଛି ଯଦି ଆମେ ଦେଖିବା ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ଗତକାଲି ମଧ୍ୟ କରୋନା ସଂକ୍ରମଣ 20 ଜଣ ବାହାରିଥିବା ବେଳେ ଆଜି 39 ଜଣ ଜିଲ୍ଲାରେ ବାହାରିଛି ତେବେ କଣ୍ଟାମାଲ ବ୍ଲକରେ ଅଧିକ ମାତ୍ରାରେ କରୋନା ସଂକ୍ରମଣ ହେଉଛନ୍ତି ସୁରକ୍ଷା ଦୃଷ୍ଟିରୁ ସଚେତନତା ହେବା ନିହାତି ଆବଶ୍ୟକତା ପଡ଼ିଛି ବୌଦ୍ଧ ଜିଲ୍ଲା ପଲସାଗୁରାରୁ ସୀତାକାନ୍ତ ସିଂ ଅର୍ଗସ ନ୍ୟୁଜ୍